ଆଉ କେତେ ବର୍ଷ ପରେ କଳିଯୁଗର ଅନ୍ତ ହେବ? ଆଜ୍ଞା, କଳିଯୁଗର 29-31 ଭିତରେ ସେ ସମାପ୍ତ କରିବେ ରହି ଆଗକୁ। ଆଜ୍ଞା, ଏଇ ଯେଉଁ ଇଲେକ୍ସନ୍ ଆସୁଛି, ବଡ଼ ବିପଦ। ଆପଣଙ୍କର ବଡ଼ ନେତା ଜଣେ ମରିବେ ଇଲେକ୍ସନ୍ 24। ଏଇଠି ଆଜ୍ଞା ଆମ ଭାରତ ଦେଶରେ ଗୋଟେ ଯେଉଁ ବଡ଼ଦେବ ରାଜା ହେବେ, ତାଙ୍କର କିଛି ମଧ୍ୟ ସଙ୍କେତ ଆସୁଛି। ଆମେ ଅବଶ୍ୟ ବିଶ୍ୱଗୁରୁ ହେବ। ଆଜ୍ଞା, ଭାରତ ବିଶ୍ୱଗୁରୁ ହେବ। ମୋଦି କହୁଛନ୍ତି ଯେ ଇଏ ହେଉଛନ୍ତି ବାସ୍ତବ ଭଗବାନଙ୍କ ଅବତାର ବୋଲି ହେଇପାରନ୍ତି? ଯଦି ଆଜ୍ଞା ଆପଣଙ୍କ ଭିତରେ ସନ୍ଥ ହେଇପାରନ୍ତି, 4.5 କୋଟି ପଏଣ୍ଟେଡ୍ ହିସାବ କରାଯିବ। ଯେଉଁମାନେ କୋଟିପତିରୁ ବା 50 ଲକ୍ଷରୁ ଉର୍ଦ୍ଧ୍ୱରେ ଅଛନ୍ତି ତାଙ୍କୁ ନଦେଲେ ଚଳିବ, କିନ୍ତୁ ଯେଉଁମାନେ ତାରୁ ତଳେ ଅଛନ୍ତି ସମସ୍ତଙ୍କୁ ଦେବା ଦରକାର। ଆଉ ମଧ୍ୟ ଭାରତ ସରକାରଙ୍କୁ ଜଣାଉଛୁ, ସବୁ କାମ ବନ୍ଦ କରିଦିଅନ୍ତୁ, ଏକାଉଣ୍ଟ ଫେକାଉଣ୍ଟ ବନ୍ଦ କରିଦିଅନ୍ତୁ, ଚାଉଳ ବନ୍ଦ କରିଦିଅନ୍ତୁ, BPL ବନ୍ଦ କରିଦିଅନ୍ତୁ, ଭତ୍ତା ବନ୍ଦ କରିଦିଅନ୍ତୁ, କିନ୍ତୁ 5 ଲକ୍ଷ ନେଖା ଗୋଟେ ପରିବାରକୁ ଦିଅନ୍ତୁ। ଆମର ସମସ୍ତ ଅନନ୍ତ କୋଟି ଆଶ୍ରିତ ଭକ୍ତମାନଙ୍କୁ ଅନନ୍ତ କୋଟି ପ୍ରଣାମ। ଏ ଅମରାତି ଧାମ ତରଫରୁ ଏ ଅଧମର ଆପଣମାନଙ୍କୁ ସ୍ୱାଗତ। ହିନ୍ଦୁସ୍ତାନ ପ୍ରକାଶ ଚ୍ୟାନେଲକୁ ମୋର ସ୍ୱାଗତ। କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଉତ୍ସାହିତ କରନ୍ତୁ। ପ୍ରଭୁ କହିଦେଇଥିଲେ, କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗନାମେ ଦେଶ ଖଞ୍ଜିଛି ଧାତା ପଶ୍ଚିମ ନିଗମ ମହିଷ କ୍ଷାନ୍ତ ବଟ ଗୁପ୍ତଚର ପୂର୍ବ ଭାଗେ ଉଦେ। ପୂର୍ବ ଭାଗେ କ୍ଷାନ୍ତ ବଟ, ଆଜ୍ଞା, ଏଇଠୁ ଆମର ଅମରାବତୀରେ ପୂର୍ବ କଣରେ ଗୋଟେ କ୍ଷାନ୍ତ ବଟ ଅଛି, ତାକୁ ଆପଣ ନେବେ। ବାକି କ୍ଷମା କହିଲେ ଅଛୁତ ଗୀତ ଛନ୍ଦ ପଦେ, ଗିରିଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ ଗହ ଗହ ଶବଦ ଯେ ଶୁଭୁ ଅଛି ତହିଁ, ଗୁପ୍ତ କଥା ଏଇଟ ନ କହିବୁ କ୍ଷାନ୍ତ, ଗୀତରେ ଭଣିଲେ ଦିନ ଯେ ଅଚ୍ୟୁତ ଘୋର କଳି ମହାଗର ଯେବେ ଆଚ୍ଛା ଦିନ ଘଟଗୁପ୍ତ ହୋଇଯିବ ଯେ କେହି ନ ଜାଣିବ, ଯେ କଳିକି ନେଇଛନ୍ତି ତାଙ୍କ ଘଟଗୁପ୍ତ ହୋଇଯିବ, ସେ ଜୀବିତ ସମାଧି ନେଇଯିବେ, ତାଙ୍କୁ କେହି ପାଇବେନି। ଭକ୍ତମାନେ ନାନା ଦେଶ ଖୋଜୁଥିବେ, ଆଉ ବିଦେଶୀ 16 ଆପଣଙ୍କର ଯିବେ, 26 ଯିବେ, ଭୟ ଉତ୍ସନ୍ନ ହେବ ଆପଣଙ୍କର କେବେ। ଆଉ ଅନେକ ତଥ୍ୟ ମାଗିଥିଲେ, ଭବିଷ୍ୟତ ମାଗିଥିଲେ। ଯାହା ହଉ, ଆପଣ ଦେଖିଥିବେ ଆମେରିକାରେ ବି ମଧ୍ୟ 100-100 ଫୁଟରେ ସମୁଦ୍ର ଆସିଛନ୍ତି, ସେଠି ବିପଦଗାମୀ ହେଲା। ଏଇଟା ଯେଉଁ ପ୍ରଭୁଙ୍କର ବାଣୀ ଥିଲା, କିନ୍ତୁ ଓଡ଼ିଶାରେ କ'ଣ ହେବ, କେମିତି ହେବ, କେମିତି ଲାଭ କରିବେ, ଏ ସଂସାରକୁ ଫେରିବେ, ଏ ଯେଉଁ ଅନନ୍ତ ଯୁଗ ସୃଷ୍ଟି କରିବା ପାଇଁ ପ୍ରଭୁ ନିର୍ଦ୍ଦେଶ ଦେଇକି ଯାଇଛନ୍ତି, ସେ ଅନନ୍ତ ଯୁଗ କ'ଣ? ସେ ଅନନ୍ତ ଯୁଗ ନ ପାଇଁ ଅନନ୍ତ କେହି ନୁହଁନ୍ତି, ତୁମେ ଆମେ ସମସ୍ତେ, କିନ୍ତୁ ଅନନ୍ତଙ୍କର ଯେଉଁ ବ୍ରହ୍ମ ମହିମା ବା ସତ୍ୟ ଶାନ୍ତି ଦୟା କ୍ଷମାର ଯେଉଁ ପାତ୍ର ବା ବୁଦ୍ଧି ଜ୍ଞାନକୁ ନେଇକି ସେମାନେ ଏଇ ସଂସାରକୁ ଅଇକା ଗଢ଼ିବେ। ଆଗାମୀ ଇଲେକ୍ସନରେ ଯେଉଁ ପରିପ୍ରେକ୍ଷୀରେ ଯାହା ଅଛି, ଏବେ ଆମ ସମାଜରେ ଯାହା ଗଢ଼ି ଚାଲିଛି, କେବଳ ସମାଜରୁ କେବଳ ଏବେ ନିଶାମୁକ୍ତ ଆଧ୍ୟାତ୍ମିକ ଶକ୍ତି କେହି ଆସିବାକୁ ଚିନ୍ତା କରୁନାହାନ୍ତି, ଜାଣିବାକୁ ଚେଷ୍ଟା କରୁନାହାନ୍ତି, ସମସ୍ତ ସବୁ ସମସ୍ୟାରେ ଜଡ଼ିତ ରହିଲେ, ଆସିବେ କେମିତି, ବହୁତ ଜଞ୍ଜାଳ ଭୟରେ ରହିଲେ, ନିହାତି ପଇସା ଦରକାର, କେଉଁଠୁ ଆଣିବେ? ବହୁତ ଗହନୀୟ ତଥାରେ ଓଡ଼ିଶା ଅଛି, ତଥାପି ଭଗବାନ ଏହି ଦୁର୍ଭିକ୍ଷରେ ସଂସାରକୁ ଓହ୍ଲାଇଥିଲେ। ଆଜି ମଧ୍ୟ ସେହି କଳି ସମୟ ଆସିଛି, ଦିନେ ଦିନେ ସଂସାରକୁ ଉଦ୍ଧାର କରିବା ପାଇଁ କେହି ମଧ୍ୟ ଆମ ଏଇ ରାଜ୍ୟରେ ମଧ୍ୟ ଆମରି ଭଳି ଜନ୍ମ ନେବେ, ଯାହାଫଳରେ କି ସଂସାର ସମସ୍ତ ମାନବକୁ ଉଦ୍ଧାର କରିବେ। ସେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଥିଲେ, କି ସୃଷ୍ଟି କରିବାକୁ ଆସିଥିଲା, ପାଳନ କରିବାକୁ ଆସିଥିଲା, କି ବିନାଶ କରିବାକୁ ଆସିଥିଲା, କିନ୍ତୁ ଆଜି କେଉଁ ଶିବ ବିନାଶ କରୁଛି, କେଉଁ ଶିବ ଉଦ୍ଧାର କରିବାକୁ ଆସୁଛି। କିନ୍ତୁ ସମସ୍ତେ ମାନବ ଆମର ସଚେତନ ହେବା ଦରକାର, କେତେ ଦୂର ଆମେ ନିଜକୁ ନିଜେ ଆମେ ସୁରକ୍ଷିତ ରହିପାରିବା, ପ୍ରଭୁଙ୍କ ଦରବାରରେ ବା ପ୍ରଭୁଙ୍କ ଚରଣରେ ଆମେ ଶରଣ ରହିପାରିବା। ଆଉ କେତେ ବର୍ଷ ପରେ କଳିଯୁଗର ଅନ୍ତ ହେବ? ଆଜ୍ଞା, କଳିଯୁଗର 29-31 ଭିତରେ ସେ ସମାପ୍ତ କରିବେ ରହିବେ। ମାନେ କଳିଯୁଗ ଆଜ୍ଞା କ'ଣ? କଳି ହେଉଛି ଗୋଟେ ବୁଦ୍ଧି, ଯେ ଆମର ଅଛି ଏଇଠି ପ୍ରଭୁ କହିଲେ, ଏଇ ଯେଉଁ ପିଣ୍ଡ ବ୍ରହ୍ମାଣ୍ଡରେ ଆମର 25 ପ୍ରକୃତିକୁ ନେଇକି ଆମେ ନିର୍ମାଣ କରିଛେ ଏଇ ମଠଟାକୁ। ଏଥିରେ ଯେଉଁ ମଠାଧୀଶ ଅଛନ୍ତି, ନେତା ମନ୍ତ୍ରୀ ଘାଟ ଜଗକ ଘଟ ଜଗ ବା ଆମର ସମସ୍ତେ ଏଠି ଜଗିଛନ୍ତି, ଜଗମୋହନ ସବୁ ଜଗିଛନ୍ତି, ମନ ଚଞ୍ଚଳ ସିଂ ସମସ୍ତେ ଅଛନ୍ତି, କିନ୍ତୁ କେହି କେଉଁ କାମ କରିବାକୁ ଗଲେ ଯଦି ମାର୍କେଟରୁ ଗୋଟେ ସଉଦା ଦରକାର ହେଉଛି, ସେ ସମସ୍ତଙ୍କୁ ପଚାରିବା ଦ୍ୱାରା, ହାତ ଗୋଡ଼ ମୁଣ୍ଡ ଆଖି କାନ ସମସ୍ତେ ସହଯୋଗ କରିବା ଦ୍ୱାରା, ସବୁ ଇନ୍ଦ୍ରିୟ ତାକୁ ସହଯୋଗ କରିବା ଦ୍ୱାରା ସେ ଯାଇ ବଜାରରୁ କି ମାର୍କେଟରୁ ଗୋଟେ ସଉଦା ନେଇକି ଆସିପାରୁଛି। କିନ୍ତୁ ସେଠି ଦେଖନ୍ତୁ ସେ କେତେଜଣ ତାକୁ ସାହାଯ୍ୟ କଲେ ସେ ଇନ୍ଦ୍ରିୟ ଭିତରେ। ସେହିଭଳି ଯେଉଁ ନିଜର ଇନ୍ଦ୍ରିୟ ଯେତେବେଳେ ସଂଶୋଧନ ହୋଇଯିବ ବା ଭୂତ ହେବ ନାହିଁ, ଅବିକା ପଞ୍ଚଭୂତ ଭୂତ ହୋଇଯାଇଛନ୍ତି ସମସ୍ତେ, ଭୂତ କାହିଁକି ହେଉଛନ୍ତି ନା, ଯଦି ଆମେ ଇନ୍ଦ୍ରିୟକୁ ସଂଶୋଧନ ନ କରି ତାକୁ ରାଗଟାକୁ ପାଦ ତଳେ ନ ରଖୁଛେ, ମୁଣ୍ଡ ଉପରେ ରଖୁଛେ, ତା'ମାନେ ଆମେ ଗୋଟେ ଝଗଡ଼ା ସୃଷ୍ଟି ହୋଇଯାଉଛି, ଗୋଟେ ବିପ୍ଳବ ସୃଷ୍ଟି ହୋଇଯାଉଛି। ତେଣୁ ରାଗ ଅହଙ୍କାରକୁ ପାଦ ତଳେ ରଖିବା, ଭଗବାନଙ୍କୁ ମୁଣ୍ଡ ଉପରେ ରଖିବା, ବାପା ମାଆଙ୍କୁ ହୃଦୟରେ ରଖିବା। ଆଜି ସଂସାରରେ ଯଦି ଏଇଭଳି ଆମେ ଗତି କରିବା, ନିଶ୍ଚିନ୍ତ ଭାବରେ ଆମେ ପ୍ରଭୁଙ୍କର କରୁଣା ସାମର୍ଥ୍ୟ ହୋଇପାରିବା। ଆଗକୁ କ'ଣ ଘଟଣା ମାନ ଘଟିବ? ଆଗକୁ ଆଜ୍ଞା, ଏଇ ଯେଉଁ ଇଲେକ୍ସନ୍ ଆସୁଛି, ବଡ଼ ବିପଦ। ଆପଣଙ୍କର ବଡ଼ ନେତା ଜଣେ ମରିବେ ଇଲେକ୍ସନ୍ 24, ମଲା ପରେ ଆପଣଙ୍କର ବିରୋଧୀ ଦଳ କିଛି ସକ୍ରିୟ ହେବେ, ମାନେ ମଜବୁତ ହେବେ, କାହିଁକି ହେବେ ନା, ପାପ ଭଡ଼ା ବଢ଼ିଯାଇଛି, ଯେଉଁଟା ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, କାହିଁକି ନା 24 ଭିତରେ ସେ ପ୍ରଭୁ କହିଛନ୍ତି ଯେ ଏଇ ପ୍ରକାର ସଂସାର ଗଢ଼ା ହେବ। ପ୍ରାକୃତିକ ଦୁର୍ବିପାକ କ'ଣ ହେବ? ସେ ତ ରାଜନୀତି ଗଲା, ପ୍ରାକୃତିକ କୌଣସି ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକ ବୋଲିକି ନିଜ ନିଜ ଭିତରେ କୌଣସି ବୁଝାମଣା ଠିକ୍ ରଖିବେନି। ଭୂମିକମ୍ପ ନାହିଁ, ଭୂମିକମ୍ପ ଓଡ଼ିଶାରେ ହେବନି, ପ୍ରଭୁ ମନା କରିକି ଯାଇଛନ୍ତି, ପଶ୍ଚିମ ଭାରତରେ
କିନ୍ତୁ ଆମ ଓଡ଼ିଶାରେ ହେବନି, ଆମ ଓଡ଼ିଶାରେ କେବଳ ଶସ୍ୟ ଅଣଦେଖା ହେବ, ଗୋଟେ ପୋକ ଆସିବ, ରୋଗ ସୃଷ୍ଟି ହେବ, ବନ୍ୟା ବାତ୍ୟାର ଏଇଭଳି ହେବ। କିନ୍ତୁ ହୀରାକୁଦ ଅଚାନକ ଭାଙ୍ଗିଯିବ, କେବେ ଭାଙ୍ଗିବ? ଭାଙ୍ଗିବ 24ରେ ଆଜ୍ଞା, 24 ମାନେ ଆର ବର୍ଷ ଆଜ୍ଞା। ଆଉ ଲୋକମାନେ କହୁଛନ୍ତି ମାଳିକା ଆକାର 26ରେ ବୋଲିକି, ନାଇଁ କେହି କହୁଥିବେ, କିନ୍ତୁ 24ରେ ପ୍ରଭୁଙ୍କର ଗୋଟେ ଅମାବାସ୍ୟାରେ ଯେମିତି ଖଣ୍ଡେ ଭାଙ୍ଗିଲା, ଏଇ ଗତ ଅମାବାସ୍ୟାରେ ଖଣ୍ଡେ ଭାଙ୍ଗିଛି, ସେମିତି ଗୋଟେ ଅମାବାସ୍ୟାରେ ସେ ସମ୍ପୂର୍ଣ୍ଣ ଭାଙ୍ଗିବ। ସେ ହଠାତ୍ ଭାଙ୍ଗିଯିବ, କେହି ଜାଣିପାରିବେନି, ଦାନ୍ତ ଗଳି ପଡ଼ିଲା ଭଳି ବୁଢ଼ା ଲୋକଙ୍କର 70 ବର୍ଷଙ୍କର ସେ ସେମିତି ଗଳି ପଡ଼ିବ। ସେ ବହୁତ ଦୁର୍ବଳ ଅବସ୍ଥାରେ ଅଛନ୍ତି, ଆପଣ ତାକୁ ଜାଣିନା, ସେ ଶକ୍ତି ପ୍ରଭୁ କରିବେ, ଆମେ ନେଇ କେହି ଯେଉଁ ଚୀନ ରୁଷ ଦେଶେ ଭୃଷ ମାଜବିଚି ଭକତ ବେଶେ ଯାଇ ବେଶ, ମାନେ କାହିଁକି କହିଲେ ଏ ଗୀତଟା ନା, ସେଠି ସେ ଯେଉଁ ଭକ୍ତଟି ଲୀଳା କରୁଛି ଭୃଷର ବାହିଗଲାଣି, ମାନେ ସେ କାହା କଥା ମାନେ, ମାନେ ନାଟକ ଯେଉଁ ବସିଲା, ତାଙ୍କର ଯେଉଁ ସଭା ବସିଲା, ତାକୁ ବି ମାନିଲାନି, ମାନେ ପ୍ରଭୁ କାହିଁକି ତାର ଲୁନା ଟୋଣ୍ଟିକୁ ଫେଲ୍ କରିଦେଲି ନା, ଏଠି ସୁଇଚ୍ ଅଛି ଆଜ୍ଞା, ରୁଷିଆର ଥିଲା ନା, ବୈଜ୍ଞାନିକ ଯନ୍ତ୍ରରୁ ଫେଲ୍ କରିବା, କଳ୍କି ଅବତାର ଯିଏ ନେଇଛନ୍ତି ସେ ସୁଇଚ୍ ମାରିଲେ ସେଠି ତାଙ୍କର ଫେଲ୍ ହେଇଯିବ। ରୁଷିଆର ଲୁନା ଟୋଣ୍ଟି ଋଷି ଥିଲା, ସେଇ ରୁଷ ଆଉ କ'ଣ, ସେଇ ରୁଷ ଦେଶର ଲୁନା ଟୋଣ୍ଟି, କିନ୍ତୁ ଭାରତ ଆଗିଲା କାହିଁକି, ସେ ପଛେଇଲା କାହିଁକି? ଏଇଠି ଆଜ୍ଞା ଆମ ଭାରତ ଦେଶରେ ଗୋଟେ ଯେଉଁ ବଳଦେବ ରାଜା ହେବେ, ତାଙ୍କର କିଛି ମଧ୍ୟ ସଙ୍କେତ ଆସୁଛି, ଆମେ ଅବଶ୍ୟ ବିଶ୍ୱଗୁରୁ ହେବ ଆଜ୍ଞା, ଭାରତ ବିଶ୍ୱଗୁରୁ ହେବ, ମୋଦି କହୁଛନ୍ତି ଯେ ଇଏ ହେଉଛନ୍ତି ବାସ୍ତବ ଭଗବାନଙ୍କ ଅବତାର ବୋଲି ହେଇପାରନ୍ତି, ଯଦି ଆଜ୍ଞା ଆପଣଙ୍କ ଭିତରେ ସନ୍ଥ ହେଇପାରନ୍ତି, ସନ୍ଥ କେହି ଆମ ନରରେ ବି ନାରାୟଣ, ଯଦି ସେ ଇନ୍ଦ୍ରିୟକୁ ଫୋପାଡ଼ି ଦେଲେ, ମଦ ଖାଇବାନି, ଆଇଁଷ ଖାଇବାନି, ସେଭଳି ବୁଦ୍ଧି ଆମେ ନେବାନି, ସେଇ ହେଲା ପଞ୍ଚଭୂତ, ଭୂତଟାକୁ ଆପଣ ନଷ୍ଟ କରିଦେଲେ, ଇନ୍ଦ୍ରିୟଟାକୁ ଇନ୍ଦ୍ରିୟ ଭଳି ରଖିଲେ, ତେଣୁକରି ମୁଁ ସମ୍ମାନ ଦେବି। ତେଣୁ ଏ ଦୁଇଟା ଜିନିଷ ମଣିଷ ଭିତରେ ଥାଏ, ଯଦି ଖରାପଟା ଫୋପାଡ଼ି ଦେଲା, ଭଲଟାକୁ ରଖି ସଂସାର ଗଢ଼ିବ, ତାହେଲେ ହେଇପାରିବ? କାହିଁକି ହେଇପାରିବେନି? ସମସ୍ତେ ସଂସାର ଖରାପ, ସମସ୍ତେ ବି ମଧ୍ୟ ଭଲ, କିନ୍ତୁ ଭଲ ହେବାକୁ ଚେଷ୍ଟା କରିବା, ସଂସାରକୁ ଉଦ୍ଧାର କରିବାକୁ ହେବା, ପ୍ରଥମେ ତ ଦରକାର ଓଡ଼ିଶା ପୁରପଲ୍ଲୀ ଯେତେକ ଅବିକା ଓଡ଼ିଶାବାସୀ ଅଛନ୍ତି, ତାଙ୍କୁ ଏକାଉଣ୍ଟରେ 5 ଲକ୍ଷ ଟଙ୍କା ଦେବା ଦରକାର ଗୋଟା ପରିବାରରେ। ଆପଣଙ୍କର ଯେଉଁ ହେଉଛି ଯେତେକ କାର୍ଯ୍ୟକ୍ରମ ହେଉଛି, ଅବିକା ଯେଉଁ ଟେଣ୍ଡର ଡକା ହେଉଛି, ତାକୁ ବନ୍ଦ କରିବା ଦରକାର, ମଜବୁତ ଦରମା ବନ୍ଦ କରିବା ଦରକାର, ଯେଉଁ 70-80 ହଜାର ଟଙ୍କା ଯେଉଁ ଜାଗାରେ ବିନା ମୂଲ୍ୟରେ ଦିଆହେଉଛି, ସେ ଦରମା ବନ୍ଦ କରିବା ଦରକାର। ଗରିବମାନଙ୍କ ପାଇଁ କ'ଣ କରିବା ଦରକାର? ପ୍ରତ୍ୟେକ ଏକାଉଣ୍ଟର ଗରିବ ବଡ଼ ଲୋକ ନାହିଁ, 4 କୋଟି ଆମର ଜନସମା ଅଛନ୍ତି, 4.5 କୋଟି ପଏଣ୍ଟେଡ଼ ହିସାବ କରାଯିବ, ଯେଉଁମାନେ କୋଟିପତିରୁ ବା 50 ଲକ୍ଷରୁ ଉର୍ଦ୍ଧରେ ଅଛନ୍ତି ତାଙ୍କୁ ନଦେଲେ ଚଳିବ, କିନ୍ତୁ ଯେଉଁମାନେ ତାରୁ ତଳେ ଅଛନ୍ତି ସମସ୍ତଙ୍କୁ ଦେବା ଦରକାର, କାହିଁକିନା ସେମାନେ ଓଡ଼ିଶା ଭୋଟର, ତାଙ୍କର ବି ମଧ୍ୟ ଜୀବନର ମୂଲ୍ୟବାନ ସେମାନେ ଦେଇଛନ୍ତି। ଆପଣ ଓଡ଼ିଶା ସରକାରଙ୍କୁ ଏ କଥା କହୁଛନ୍ତି? ନାଇଁ, ଓଡ଼ିଶା ସରକାର ଆମେ ଏ କଥା ଜଣାଉଛୁ, ଆଉ ମଧ୍ୟ ଭାରତ ସରକାରକୁ ଜଣାଉଛୁ, ସବୁ କାମ ବନ୍ଦ କରିଦିଅନ୍ତୁ, ଏକାଉଣ୍ଟ ବନ୍ଦ କରିଦିଅନ୍ତୁ, ଚାଉଳ ବନ୍ଦ କରିଦିଅନ୍ତୁ, BPL ବନ୍ଦ କରିଦିଅନ୍ତୁ, ଭତ୍ତା ବନ୍ଦ କରିଦିଅନ୍ତୁ, କିନ୍ତୁ 5 ଲକ୍ଷ ଲେଖା ଗୋଟେ ପରିବାରକୁ ଦିଅନ୍ତୁ। କାହିଁକି ଦେବେ ନା, ପ୍ରତ୍ୟେକ ପରିବାର ଅବିକା 5 ଲକ୍ଷ ଲେଖାରେ ଦେଣାର ଅଛନ୍ତି ଆଜ୍ଞା, କିନ୍ତୁ ଅସ୍ଥିର ସମାଜ। ଯଦି ପ୍ରକୃତ ଭାରତ ପାଇଁ କି ଓଡ଼ିଶା ପାଇଁ କିଛି କରିବାକୁ ଚାହୁଁଛନ୍ତି, ଓଡ଼ିଶା ପାଇଁ ଆଗକୁ କହୁଛି ଆଜ୍ଞା, ଓଡ଼ିଶାରେ ଯେତିକି ଜାଣିଛି, କିନ୍ତୁ ଏତିକିଟା କରନ୍ତୁ, ପ୍ରତ୍ୟେକ ଏକାଉଣ୍ଟକୁ 5 ଲକ୍ଷ ଲେଖା ଦିଅନ୍ତୁ, କିନ୍ତୁ ଏଇଟା କୌଣସି ରାଜନୀତି କଥା କୁହନ୍ତୁ ଆଜ୍ଞା, ସବୁ କାମ ବନ୍ଦ କରିଦିଅନ୍ତୁ, ଯଦି ଆମେ ଦେଖିବା ପ୍ରକୃତରେ ଉଦ୍ଧାର କରିବା, ନହେଲେ ନାହିଁ ଆପଣ ବଡ଼ ଲୋକ କିଛି ବଞ୍ଚିବେ, ଗରିବ ଲୋକ କିଛି ଅନାହାରେ ମରିଯିବେ, ଆପଣ ତାଙ୍କୁ ଚାହିଁବେନି, ଜାଣିବେନି, ଆପଣ ମରିଗଲା ବେଳକୁ 10ଟା ଗାଡ଼ି ଲାଗୁଛି, 20ଟା ଗାଡ଼ି ଲାଗୁଛି, ଆପଣଙ୍କୁ 100 ଜଣ ଜଗୁଛନ୍ତି, କିନ୍ତୁ ସେ ନିରୀହ ଲୋକ ଆଇଲା ଗଲା ତାକୁ କେହି ଜାଣିଲେନି ଆଜ୍ଞା, ଯେମିତି ଆଜ୍ଞା କଳିଯିବରେ କହିଥିଲା ହାତୀ ଜୀବ ମଶା ଯାଇପାରିବନି, ପ୍ରଭୁ ଏଇ ସମୟ ଅବିକା ପଡ଼ିଛି, କିନ୍ତୁ ଆପଣ ରାଜସ୍ୱ ଦେବସ ବ୍ରହ୍ମସ ଖାଇବେ, କିନ୍ତୁ ନିରୀହ ଲୋକ ଛଟପଟ ହେଇ ପଳାଇବ, କିନ୍ତୁ ସେ ବୈକୁଣ୍ଠ ପ୍ରାପ୍ତି ହେବ ଆଜ୍ଞା, କିନ୍ତୁ ଆପଣ କ'ଣ କରିବେ, ପୁଣି ସେଇ ଜୋନି ଜନ୍ମା ହେଇକି ଫେରିବେ, ପୁଣି ସେମିତି ଆପଣଙ୍କୁ ସେ ଭଗବାନ ଶକ୍ତି ଦେବ, ଆପଣ ପୁଣି ସେଇ କର୍ମ କରିବେ, ସେଇ ଏଇ ଜାଗାରୁ ଏଇ ଜାଗାରୁ ଆପଣ ଯିବେ, କିନ୍ତୁ ସେ ପ୍ରଭୁଙ୍କ ଦରବାରରେ ରହିଯିବେ, ସେ ସିନା ନିଛା ଡରିକି ପଡ଼ିବେ, ମରିବେ, ଯିବେ, କିନ୍ତୁ ଭଗବାନ ପାଦ ତଳେ ସେ ରହିବେ। କିନ୍ତୁ ଏତିକି ଆମେ କହୁଛୁ ପ୍ରଭୁ, ଯେଉଁ କାର୍ଯ୍ୟ କରାହେଉଛି ପୁରା ସମାନ ଭାବରେ କରାଯାଉ, ସର୍ବେ ଭବନ୍ତୁ ସୁଖିନ, ଜୟ ଜଗନ୍ନାଥ।